नमस्कार न्यूज़रूम लाइव को स्वागत करुच्ची मुझे दर्शक बंधु अनेक समय रे जाति धर्म को नहीं कि सारा विश्व रे विद्वेष देखा मिले किंतु आम एमती एक चित्र देखू जहाँ सब जाति धर्म लोक प्रेरणा जगैबा आम कौच बालेश्वर जिला जलेश्वर अंचल सुनाराई गाँव एक गरीब मुसलिम परिवार झी मामुनी कथा मामुनी जे कि एक मुसलिम परिवार रे जन्म होते जगन्नाथ को पूजा करने हिंदू ग्रंथ पाठन करुँचा सहित से बाइबल पढ़ुं सीधा सड़क बर्तमान जीवा आम प्रतिनिधि जलेश्वर आम सहित जोड़ी होती मामुनी सहित अधिक आलोचना करवा जलेश्वर गोपबंधु सहित आलोचना करने पहुंची गोपबंधु बर्तमान मामुनी सहित आलोचना करवा वास्तविक भाव में सीए गोटे मुसलिम परिवार रे जन्म हो कि ए जो जगन्नाथ को प्रेम केबे तांको भितर आसिला देखंतु चिन्मय कोइ रखै चाहिबि ए जो आमे अछु सुनाराई गां जोडा होछि बालेश्वर जिला बाल्यापाल ब्लॉक रे तबे जो रहिछन्ति आमो सहित मामुनी खातून रहिछन्ति से केबे बड दांडो जाइ नांति बड मंदिर जाइ नांति किंतु तांको घरे पूजा करछन्ति बड ठाकुर को तबे से कोठु प्रेरणा पाइले समस्त तथ्य को आमे आलोचना करिया से आमो सहित जोडी होछन्ति मामुनी आपन जो रहिछन्ति आपण बर्तमान प्लस टू फास्ट इयर पाठ पढ़ुंट आम देखु बर्तमान आप स्थानीय प्रशंसा साउंडिले जे जगन्नाथ को मध्य आप भजन गाँव गायत्री मंत्र पाठ कर आम आलोचना तो करवा प्रथम आप गोटे गायत्री मंत्र जो जानते गायत्री मंत्र पाठ ओम भूर्भुवे स्वाहा तस्य विदुर्वरेण्यं भर्गुदेव सदीमहि धियाय नः प्रचुरदया ॐ भूर्भुवे स्वः तस्य विदुर्वरेण्यं भर्गुदेव सदीमहि धियाय नः प्रचुरदया ॐ भूर्भुवे स्वः तस्य विदुर्वरेण्यं भर्गुदेव सदीमहि धियाय नः प्रचुरदया ଥିଲା ଗାୟତ୍ରୀ ମନ୍ତ୍ର ଆପଣ ପାଠ କରୁଥିଲେ ଆଉ କ'ଣ ଜାଣିଛନ୍ତି ଆମେ ଦେଖୁଥିଲୁ ମଧ୍ୟ ଜଗନ୍ନାଥଙ୍କ ଆପଣଙ୍କ ପୂଜା ଗୃହରେ ଯେଉଁ ରହିଛି ଜଗନ୍ନାଥଙ୍କ ଠାକୁର ଠାକୁରଙ୍କ ଫଟୋ ମଧ୍ୟ ଟଙ୍ଗା ହେଇଛି ଆପଣ ପୁରୀ କେବେ ଯାଇଛନ୍ତି ଆପଣ ନାଇଁ ପ୍ରେରଣା କେଉଁଠି ପାଇଲେ ଆପଣ ଯେହେତୁ ଗୋଟେ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଛନ୍ତି କେଉଁଠି ବାଧା କରୁଛନ୍ତି ନାଇଁ ଆପଣ ମୁସଲିମ ପରିବାରରେ ତୁମେ ଜଗନ୍ନାଥ ଯେଉଁ ହେଉଛନ୍ତି ହିନ୍ଦୁଙ୍କ ଠାକୁର ତାଙ୍କୁ ପୂଜା କରିପାରୁନି କେମିତି ବାଧା ଦେଇଛନ୍ତି ଦେଖନ୍ତୁ ମୁଁ ଯେତେବେଳେ ପାଠ ପଢ଼ିବା ଯାଇ ପିଲାଦିନରୁ ପାଠ ପଢ଼ିବା ପାଇଁ ଯାଉଛି ସ୍କୁଲକୁ ୟୁପି ସ୍କୁଲକୁ ସେଥିରେ ଗୋଟେ ବିଷୟ ଥିବେ ସେମାନେ ପୁଣି ବସିବେ ସେଠାରେ ସୋମ ଆଉ ହାସିନା କଥା ବର୍ଣ୍ଣନା କରାଯାଇଛି ସେଥିରେ ମଧ୍ୟ ମୁସଲିମ ଆଉ ହିନ୍ଦୁ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ ଆଉ ଦେଖନ୍ତୁ ଆମ ରାମ ଆଉ ରହିମ ରାମ ଆଉ ରହିମ ମଧ୍ୟରେ ଆପଣ କିଛି ପାର୍ଥକ୍ୟ ଦେଖିଛନ୍ତି କି ଦେଖିନାହାନ୍ତି ତ ମୋ ହାତରେ କାଟିଦେଲେ ଯାହା ନାଲିଆ ରକ୍ତ ବାହାରିବ ଆପଣଙ୍କର କ'ଣ କଳା କଳା ବାହାରିବ ବାହାରିବନି ତ ଏମିତି ଆଉ ଭାରତ ହେଉଛି ଏକ ଧର୍ମନିରପେକ୍ଷ ରାଷ୍ଟ୍ର ସେଠାରେ ସବୁ ଧର୍ମକୁ ପ୍ରାଧାନ୍ୟତା ଦିଆଯାଇଛି ଯେମିତି ଆମର ମୁସଲିମ ଧର୍ମରେ ଯେମିତି ଇଦ୍ କୁହ ମହମ୍ମଦ ଜୟନ୍ତୀ କୁହ ଆପଣଙ୍କର ପୁରୀ ଜଗନ୍ନାଥଙ୍କର ରଥଯାତ୍ରା ଦୁର୍ଗା ପୂଜା ସରସ୍ୱତୀ ପୂଜା ଆମେ ପାଳନ କରୁଛୁ ଆମେ ପାଳନ ନ କରିଲେ ମଧ୍ୟ ଯେମିତି ଆମ ସ୍କୁଲରେ ତାହା ଛୁଟି ରହୁଛି ତ ଆମ ପାଇଁ ବି ମଧ୍ୟ ରହୁଛି ଛୁଟି ତ ଆମେ ସେଠାକୁ ମଧ୍ୟ ହିନ୍ଦୁ ଆଉ ମୁସଲମାନ ମିଶିକି ପାଳନ କରୁଛନ୍ତି ଆଉ ଆମର ମଧ୍ୟ ସେମିତି ଇଦ୍ ପର୍ବ ରମଜାନ ମାସରେ ଯେଉଁ ପଡ଼େ ଇଦ୍ ପର୍ବ ସେଠାରେ ସେ ପର୍ବଟାରେ ମଧ୍ୟ ଆମେ ପାଳନ କରୁଛୁ ଏବଂ ହିନ୍ଦୁ ସମ୍ପ୍ରଦାୟ ଲୋକମାନେ ଯୋଗ ଦେଉଛନ୍ତି ଗାଁରେ ଆପଣଙ୍କର ରଥଯାତ୍ରା ହେଉଥିବ ଜଗନ୍ନାଥଙ୍କ ପ୍ରେମରେ ଆପଣ କେବେଠୁ ପଡ଼ିଲେଣି ଜଗନ୍ନାଥଙ୍କ ପୂଜା କରୁଛନ୍ତି ଜଗନ୍ନାଥ ଠାକୁରଙ୍କୁ ଜଗନ୍ନାଥଙ୍କ ପ୍ରେମରେ କେବେଠୁ ପଡ଼ିଲେଣି ଦେଖନ୍ତୁ ମୁଁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରେ ଆଉ ମୁଁ ତାଙ୍କୁ ବହୁତ ମାନେ ଏବଂ ମୋ ଘର ପାଖରୁ ମୁଁ ବାହାରିଲା ବେଳେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ ଆମ ଆଲ୍ଲାଙ୍କୁ ମଧ୍ୟ ଡାକେ ଆଉ ଜଗନ୍ନାଥ ଆଉ ଆମ ଆଲ୍ଲାଙ୍କ ମଧ୍ୟରେ ମୋତେ କୌଣସି ପାର୍ଥକ୍ୟ ଦେଖାଯାଏନି ମୁଁ ଭାବେ ସମସ୍ତେ ସମାନ ଏଠାରେ ଖ୍ରୀଷ୍ଟିଆନ ଶିଖ ହିନ୍ଦୁ ମୁସଲିମ ମଧ୍ୟରେ କୌଣସି ପାର୍ଥକ୍ୟ ମୋତେ ଜଣାପଡ଼େ ନାହିଁ ତ ମୁଁ ପିଲାଟି ଦିନରୁ ତାଙ୍କୁ ପୂଜା କରୁଛି ନମାଜ ପଢୁଛନ୍ତି ସେଠି ସେ ଗୀତା ମଧ୍ୟ ପଢୁଛନ୍ତି ଆଉ ତାଙ୍କର ମନର ପବିତ୍ରତା ମଧ୍ୟ ପୁରା ଫୁଟି ଉଠୁଛି ତେବେ ଗୋପବନ୍ଧୁ ଜାଣିବା ଯେ ବର୍ତ୍ତମାନ ତାଙ୍କର ଆଶା କ'ଣ ଅଛି ସ୍ୱପ୍ନ କ'ଣ ଅଛି ବଡ଼ ହିସେ କ'ଣ ହେବେ ଦେଖନ୍ତୁ ମାମୁନି ଆପଣ ଯେଉଁଭଳି ଭାବେ ବର୍ତ୍ତମାନ କ'ଣ ପ୍ଲସ୍ ଟୁରେ ଯେଉଁ ରହିଛନ୍ତି ହିନ୍ଦୀ ରଖିଛନ୍ତି ସାଂସ୍କ୍ରିଟ ରଖିଛନ୍ତି ସାଂସ୍କ୍ରିଟ ରଖିଛି କ'ଣ ହେଇ ଆଶା କ'ଣ ରଖିଛନ୍ତି କ'ଣ ବନିବା ପାଇଁ ଚାହୁଁଛନ୍ତି ମୁଁ ସଂସ୍କୃତରେ ଲେକ୍ଚର ହେବି କାହିଁକି ଆଶା
ମୋତେ ଭଲ ଲାଗେ ସାଂସ୍କ୍ରିଟ। ମୁଁ ଯେତେବେଳେ 8 କ୍ଲାସ୍ ଯାଏ ପଢ଼ିଛି ସେଠାରେ ସାଂସ୍କ୍ରିଟ ପଢ଼ା ହେଉନଥିଲା, ତ 8 କ୍ଲାସ୍ରେ ସାଂସ୍କ୍ରିଟ ପଢ଼ା ଷ୍ଟାର୍ଟ କଲି। ଆଉ ଆମ ହାଇସ୍କୁଲରେ ଜଣେ ଦିଦି ଥିଲେ, ତାଙ୍କ ନାଁ ହେଉଛି ତୁଳସୀ ବେହେରା, ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ସାଂସ୍କ୍ରିଟ ମୁଁ ତାଙ୍କରି ପାଖରୁ ଶିଖିଛି, ଆଉ ସଂସ୍କୃତରେ ସେ ମୋତେ ବହୁତ ପ୍ରେରଣା ଦେଇଛନ୍ତି। ଏମିତି ସାଂସ୍କ୍ରିଟ ଲେକ୍ଚର ହେବା ପାଇଁ ଚାହୁଁଛନ୍ତି, ଆମେ କଥା ମଧ୍ୟ ଚିନ୍ମୟ ଆଗକୁ ବଢ଼େଇବୁ, ଆଲୋଚନା ଆଗକୁ ବଢ଼େଇବୁ। ଭଗବାନ ଆମର ଜଗନ୍ନାଥଙ୍କର ଗୋଟେ ଭଜନ ହେଇଯାଉ। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର, ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର, ଜାଣିଛି ଏତିକି ତୁହି ପରା ମୋର, ଜାଣିଛି ଏତିକି ତୁହି ପରା ମୋର, ଜୀବନର ଗଳାହାର, ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର, ତୁହି ରେ କାଳିଆ ମହରି ଧିଆନ, ତୁହି ମୋ ଭାବନା ତୁହି ମୋ ସପନ, ତୁହି ରେ କାଳିଆ ମହରି ଧିଆନ, ତୁହି ମୋ ଭାବନା ତୁହି ମୋ ସପନ। ଭଜନ ଗାଉଛନ୍ତି, ଏହା ମନକୁ ନିଶ୍ଚିତ ଭାବରେ ଛୁଇଁ ଯାଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ବା ଗୋଟିଏ ଝିଅ ମୁସଲିମ ପରିବାରରେ ଜନ୍ମ ହୋଇ ମଧ୍ୟ ସେ ଆଜି ହିନ୍ଦୁ ମୁସଲିମଙ୍କ ଭିତରେ କିଛି ତଫାତ ଦେଖିନି, ସମସ୍ତଙ୍କୁ ଯେଉଁ ପ୍ରେରଣା ଯୋଗାଉଛି ଏବଂ ଯେଉଁ ସୁନ୍ଦର ବାର୍ତ୍ତା ଦେଇଛି, ଏହା ସମସ୍ତଙ୍କ ପାଇଁ ଶିକ୍ଷଣୀୟ ଏବଂ ସମସ୍ତଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ। ଏବଂ ଗୋପବନ୍ଧୁକୁ ମଧ୍ୟ ଅନେକ ଧନ୍ୟବାଦ ଦେବି। ଗୋପବନ୍ଧୁ ଆମ ସହିତ ଯୋଡ଼ି ହେଲେ ଏବଂ ମାମୁନିଙ୍କ ସହିତ ମଧ୍ୟ ଆଲୋଚନା କଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାମୁନିଙ୍କର ଯାହା ସ୍ୱପ୍ନ ଅଛି ଯେ ସଂସ୍କୃତ ଲେକ୍ଚର ହେବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ ତାଙ୍କୁ ଅର୍ଥ ବାଧକ ସାଜିଛି, ଯେଉଁଥିପାଇଁ କି ସେ ନିଜ ଶିକ୍ଷାରେ କେଉଁଠି ନା କେଉଁଠି ବୋଧହୁଏ ଆଗକୁ ବଢ଼ାଇବା ପାଇଁ ତାଙ୍କୁ ବାଧା ଉପୁଜୁଛି। ସେଥିପାଇଁ ସେ ଚାହୁଁଛନ୍ତି ଯଦି ସରକାରୀ ସ୍ତରରେ ତାଙ୍କୁ କିଛି ସହାୟତା ମିଳେ, ତାହେଲେ ସେ ତାଙ୍କର ନିଜ ସ୍ୱପ୍ନ ପୂରଣ କରିପାରିବେ। ସମୟ ସରିଛି, ବର୍ତ୍ତମାନର ବିଗ୍ ବ୍ରେକିଂକୁ ଏଠି ରଖୁଛୁ। ନମସ୍କାର।